ଆପଣଙ୍କ ପ୍ରଥମ ପ୍ରଶ୍ନଟି ହେଉଛି ଭାରତ ନାମର ଉତ୍ପତ୍ତି ପ୍ରାଚୀନ କାଳର କେଉଁ ମହାନ ରାଜାଙ୍କ ସହିତ ଜଡ଼ିତ? ଅପସନ୍ କ ମହାରାଣା ପ୍ରତାପ, ଅପସନ୍ ଖ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଅପସନ୍ ଗ ଭରତ ଚକ୍ରବର୍ତ୍ତୀ, ଅପସନ୍ ଘ ଅଶୋକା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ ଭରତ ଚକ୍ରବର୍ତ୍ତୀ। ଆପଣଙ୍କ ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଭାରତର ସବୁଠାରୁ ବଡ଼ ରାଜ୍ୟ କେଉଁଟା? ଅପସନ୍ କ ଉତ୍ତରପ୍ରଦେଶ, ଅପସନ୍ ଖ ମହାରାଷ୍ଟ୍ର, ଅପସନ୍ ଗ ରାଜସ୍ଥାନ, ଅପସନ୍ ଗ ମଧ୍ୟପ୍ରଦେଶ। ଆପଣଙ୍କ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ ରାଜସ୍ଥାନ। ଆପଣଙ୍କ ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଭାରତର ସବୁଠାରୁ ଲମ୍ବା ବନ୍ଧ କେଉଁଟା? ଅପସନ୍ କ ଭକ୍ରା ଡ୍ୟାମ୍, ଅପସନ୍ ଖ ଇନ୍ଦ୍ରସାଗର ଡ୍ୟାମ୍, ଅପସନ୍ ଗ ହୀରାକୁଦ ଡ୍ୟାମ୍, ଅପସନ୍ ଘ ନାଗାର୍ଜୁନ ସାଗର ଡ୍ୟାମ୍। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ ହୀରାକୁଦ ଡ୍ୟାମ୍। ଆପଣଙ୍କ ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଭାରତର ସବୁଠାରୁ ଲମ୍ବା ଟନେଲ କେଉଁଟି? ଅପସନ୍ କ ଚେନ୍ନାଇ ନାଇସରୀ, ଅପସନ୍ ଖ ଜବାହରଲାଲ ନେହେରୁ ଟନେଲ, ଅପସନ୍ ଗ ମାଲିଗୁଡ଼ା ଟନେଲ, ଅପସନ୍ ଘ କାମସେଟ୍ ଟନେଲ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ କ ଚେନ୍ନାଇ ନାଇସରୀ। ଆପଣଙ୍କ ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଭାରତର ସବୁଠାରୁ ଲମ୍ବା ନଦୀ କେଉଁଟି? ଅପସନ୍ କ ଗଣ୍ଡକୀ, ଅପସନ୍ ଖ କୋଶି, ଅପସନ୍ ଗ ବ୍ରହ୍ମପୁତ୍ର, ଅପସନ୍ ଘ ଗଙ୍ଗା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଘ ଗଙ୍ଗା। ଆପଣଙ୍କ ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଭାରତର ସବୁଠାରୁ ବଡ଼ ସହର କେଉଁଟା? ଅପସନ୍ କ ମୁମ୍ବାଇ, ଅପସନ୍ ଖ କୋଲକାତା, ଅପସନ୍ ଗ ଦିଲ୍ଲୀ, ଅପସନ୍ ଘ ମାଦ୍ରାସ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ କ ମୁମ୍ବାଇ। ଆପଣଙ୍କ ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଭାରତର ଉଚ୍ଚତମ ଦୁର୍ଗ କେଉଁଟି? ଅପସନ୍ କ ଚାରମିନାର, ଅପସନ୍ ଖ କୁତୁବ ମିନାର, ଅପସନ୍ ଗ ସ୍ୱିଙ୍ଗ ମିନାର, ଅପସନ୍ ଘ ଶହୀଦ ମିନାର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ କୁତୁବ ମିନାର। ଆପଣଙ୍କ ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଭାରତର ସବୁଠାରୁ ପ୍ରଶସ୍ତ ନଦୀ କେଉଁଠି? ଅପସନ୍ କ ବ୍ରହ୍ମପୁତ୍ର, ଅପସନ୍ ଖ ଗୋମତୀ, ଅପସନ୍ ଗ ଗଙ୍ଗା, ଅପସନ୍ ଘ ଚମ୍ବଲ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ କ ବ୍ରହ୍ମପୁତ୍ର। ଆପଣଙ୍କ ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଭାରତର ସବୁଠାରୁ ବଡ଼ ରାଜ୍ୟ କେଉଁଟା? ଅପସନ୍ କ ଉତ୍ତରପ୍ରଦେଶ, ଅପସନ୍ ଖ ମହାରାଷ୍ଟ୍ର, ଅପସନ୍ ଗ ରାଜସ୍ଥାନ, ଅପସନ୍ ଘ ମଧ୍ୟପ୍ରଦେଶ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ ରାଜସ୍ଥାନ। ଆପଣଙ୍କ ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଭାରତରେ କେତୋଟି ରାଜ୍ୟ ଅଛି? ଅପସନ୍ କ 28ଟି, ଅପସନ୍ ଖ 29ଟି, ଅପସନ୍ ଗ 36ଟି, ଅପସନ୍ ଘ 15। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ କ 28ଟି।